ବାସାଳିସାହି ଥାନା ଫ୍ଲୋରିସ୍ ଇଣ୍ଡିଆ ନିକଟରୁ ଜବତ ହେଲା 110 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗର ଚାଲାଣ ଅଭିଯୋଗରେ 2 ଜଣ ଗିରଫ। 2 ଜଣ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଅଞ୍ଚଳର ସର୍ବେଶ୍ୱର ବେହେରା ଓ ଜଣେ ନାବାଳକ ଗିରଫ। ସେମାନଙ୍କଠାରୁ ବ୍ରାଉନ୍ ସୁଗର ସହିତ 2 ମୋଟର ସାଇକେଲ ଓ 6 ମୋବାଇଲ ଜବତ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 11,000 ଟଙ୍କା ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ପୁରୀକୁ ନିଶା ବେପାରୀମାନେ ସୁରକ୍ଷିତ ସ୍ଥାନ ମଣୁଥିବାରୁ ଦିନକୁ ଦିନ ବେପାରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ତାହାକୁ ସେବନ କରି ଯୁବ ଓ ଛାତ୍ର ସମାଜ ପଥଭ୍ରଷ୍ଟ ହେଉଛନ୍ତି। ଗତ 3 ମାସ ମଧ୍ୟରେ ପୁରୀ ପୋଲିସ ପ୍ରାୟ 1 କିଲୋ 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିବା ବେଳେ ଜଣେ ବେପାରୀଙ୍କ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ମଙ୍ଗଳବାର ସନ୍ଧ୍ୟାରେ ସମୁଦ୍ରକୂଳ ଥାନା ପୋଲିସ ବ୍ରାଉନ୍ ସୁଗର ବିକ୍ରି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି। ଗିରଫ ନବକଳେବର ରୋଡ଼ର ରାକେଶ କୁମାର ବାରିକ, ଧୋବାସାହିର ଆଶୁତୋଷ ବେହେରା ଓ ଜଣେ ନାବାଳକଠାରୁ 10 ଗ୍ରାମ ଓ 40 ମିଲିଗ୍ରାମ ବ୍ରାଉନ୍ ସୁଗର ସହ 3 ମୋବାଇଲ ଫୋନ ଓ 2 ବାଇକ୍ ଜବତ କରାଯାଇଛି। ଆମେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଚଳିତ ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି ଏକ ଅଭିଯାନ ଆମେ ଆରମ୍ଭ କରିଛୁ। ଆଉ ଏଇ ଅଭିଯାନରେ ଆମେ ବର୍ତ୍ତମାନ ସୁଦ୍ଧା ମାନେ ପ୍ରାୟ 1,25,00,000 ଟଙ୍କାରୁ ଉର୍ଦ୍ଧ୍ୱର ମୂଲ୍ୟର ବ୍ରାଉନ୍ ସୁଗର ଧରିସାରିଲୁଣି, ଯାହାର ଓଜନ ପ୍ରାୟ 1 କେଜି 250 ଗ୍ରାମରୁ ଅଧିକ ହେବ ସର୍ବମୋଟ, ଏବଂ ପାଖାପାଖି 30 ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରିସାରିଲୁଣି ଏଇ ମାନେ ଚଳିତ ବର୍ଷ କେବଳ। ଆଉ ଗତକାଲି ଆମର ପୁରୀ ଜିଲ୍ଲା STF ଏବଂ ବାସଳିସାହି ଥାନା ଷ୍ଟାଫ୍, ISC ଏବଂ ତାଙ୍କର ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ ବାହାର କରିଥିଲେ, ଏବଂ ସେଇ ଇନଫର୍ମେସନ୍କୁ ଆଗକୁ ନେଇକରି ସେମାନେ ଗୋଟେ ରେଡ଼୍ କରିଥିଲେ 316 ନମ୍ବର ଆମର ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଫ୍ଲୋରିସ୍ ଇଣ୍ଡିଆ ଅଛି ସେଠି ଗୋଟେ ଆବାଣ୍ଡନ୍ ଜାଗାରୁ ଗୋଟେ ଘର ଆବାଣ୍ଡନ୍ ଘର ପାଖରୁ ସେମାନେ 2 ଜଣ ଯେଉଁମାନେ ନିଶା ବେପାରୀ ସେମାନେ ଯେଉଁମାନେ ପୁରୀ ସହରକୁ ନିଶା ସପ୍ଲାଏ କରୁଛନ୍ତି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ, ଏବଂ ତାଙ୍କ ପାଖରୁ 110 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 11 ଲକ୍ଷ ଟଙ୍କା ହେବ। ତା ବ୍ୟତୀତ ତାଙ୍କ ପାଖରୁ 111,000 ଟଙ୍କା କ୍ୟାସ୍, 6 ମୋବାଇଲ ଫୋନ୍ ଏବଂ 2 ବାଇକ୍ ବି ଜବତ ହୋଇଛି। ତାଙ୍କ ଭିତରୁ ଜଣେ ଜୁବେନାଇଲ ଅଛନ୍ତି, ତେଣୁକରି ତାଙ୍କ ନାଁ ଆପଣଙ୍କୁ ଆମେ ଦେଇପାରୁନୁ। ଆଉ ଜଣକ ହେଉଛି ସର୍ବେଶ୍ୱର ବେହେରା, ସେ ଖୋର୍ଦ୍ଧାରୁ ଆଣିକରି ପୁରୀ ସହରକୁ ସେ ସପ୍ଲାଏ କରନ୍ତି ବ୍ରାଉନ୍ ସୁଗର। 2 ଜଣଯାକକୁ ଆମେ ଗିରଫ କରିଛୁ, ଯେ ଜୁବେନାଇଲ ତାକୁ ପ୍ରଡ୍ୟୁସ୍ କରାଯିବ PMJJBଙ୍କ ପାଖରେ, ଜୁବେନାଇଲ ଜଷ୍ଟିସ୍ ବୋର୍ଡ ପାଖରେ, ଏବଂ ଯିଏ ଅଭିଯୁକ୍ତ ଯିଏ ଆଡଲ୍ଟ ଅଭିଯୁକ୍ତ ଅଛନ୍ତି ତାକୁ ଆମେ ଆଜି କୋର୍ଟକୁ ଚାଲାଣ କରୁଛୁ ଏବଂ ସେ କୋର୍ଟରେ ପ୍ରଡ୍ୟୁସ୍ ହେବେ।